ହ୍ୟାଲୋ ଗାଇସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପ୍ଲିଜ୍, କ'ଣ ଆଉ କହିବି? ପ୍ଲିଜ୍ ଲାଇକ୍ ଆଉ ସେୟାର ଆଉ କ'ଣ କହନ୍ତି, ସବସ୍କ୍ରାଇବର୍ ଟିକେ କରିଦେବେ ମୋ ଚ୍ୟାନେଲ୍କୁ। ଆଉ ଏଇଟା ତ ଆମ ବାଡ଼ି, ଆଉ ଯେ ଏମିତି ସବୁ ଲାଗିଛି। ଆଉ ଏପଟେ ଏମିତି ସବୁ ଚାଲିଛି, ଆଉ ଗାଁର ହାଲଚାଲ ଏମିତି। ମୋ ବାଡ଼ିଟି ପଡ଼ିଆ ପଡ଼ିଛି, ସମସ୍ତେ ନିଶ୍ଚୟ କିଛି ଲଗେଇଛନ୍ତି। ଏଇ ମୋ ବାଡ଼ି ପୁରା ଜଙ୍ଗଲ, ପଡ଼ିଆ ଖାଲି ଅଛି। ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି ଗାଁକୁ ଆସିକି ଜଲ୍ଦି ଜଲ୍ଦି ନିଜ ବାଡ଼ିରେ କିଛି ନା କିଛି ଫଳ ଚାଷ କରିକି ଖାଇ ପିଇକି ରହିବାର ଅଛି। ବହୁତ ହେଇଗଲା, ଦେଖୁନ, ମୁଁ ସମସ୍ତଙ୍କ ବାଡ଼ିରେ କିଛି ନା କିଛି ଅଛି, ମୋ ବାଡ଼ିରେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ହଉ, ଗାଁରେ ଯେ ଘରେ ନ ରହିଲେ ଆଉ କ'ଣ ହେବ? ସେମିତି ତ ଖାଲି ହିଁ ପଡ଼ିବ ନା। ଆଉ ତୁମ ପାଇଁ କିଏ କରିବ? ନିଜ ପାଇଁ ନିଜେ କରିବା କଥା। ଠିକ୍ ଅଛି। ଏ ଆମ୍ବ ଗଛଟି ମୋ ବାବା ଲଗେଇଥିଲେ ବୋଲି ଆମେ ଟିକେ ଫଳ ଖାଉଛୁ। ଦେଖିବା, ପ୍ଲାନ୍ କରିବା, ବ୍ୟସ୍ତ ହୁଅନ୍ତୁନି। ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି ମୋ ବାଡ଼ିରେ ମୁଁ କ'ଣ ଫଳେଇଲି। ସବୁ ମୋ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଲଗେଇ ସାରିଲେଣି, ଖାଲି ମୋର ବାକି ଅଛି। ଏଇ ଦେଖ। ଆରେ ବଢ଼ିଆ ଅମୃତଭଣ୍ଡାଟା ଫଳିଛି। ଚାଲ ଚାଲ ଚାଲ, ଦେଖିବା ଦେଖିବା। ଓ ଆ, ବଢ଼ିଆ ଅମୃତଭଣ୍ଡା। ଏଇଟାକୁ ଆଉ ଛାଡ଼ିବି? ଏଇଟା ପାଇଗଲି, ଏଇଟା ଦେବାର ନାହିଁ ଭାଇ, ଏଇଟା ତ ନେଇକି ଯିବାର ଅଛି। ଆଉ ଏଇଟା ତ ଆଉ ଭାଗ୍ୟ ଖୁବ୍। ଏଇଟା ମାନେ କଞ୍ଚା ଏମିତି ଚୋପା ଛଡ଼େଇକି ଆମ ଖାଇ ହେବନି, ଚୋପା ଛଡ଼େଇବାକୁ ପଡ଼ିବ ଖାଇବା ପାଇଁ। ହଉ, ଗୋଟେ ଭଲ ଜିନିଷ ପାଇଗଲି। ମୁଁ ଭାବିଲି ଯାଉଛି ବାଇରେ କ'ଣ ଥିବ ନେବି ବୋଲି। ଭାଇ, କର୍ମ ସାରିକି ଫେରିବାକୁ ତ ପଡ଼ିବ ନା। ଆମେ ତ ବାହାରେ ରହୁଛୁ, କାମ କରୁଛୁ, କହିଥିଲି ତମକୁ। ଗାଡ଼ି ଚଲାଉଛି, ଡ୍ରାଇଭିଂ କରୁଛି। ଏବେ ଗାଁରେ ଆସିଲେ କୃଷକ ହେବା, ଚାଷୀ ବନେଇବା, ଚାଷ ଶିଖିବା। ଆଜିକାଲି ତ ସବୁ ଶିଖେଇ କହୁଛନ୍ତି ସରକାର, ଆମେ ବି ଶିଖିକି ଚାଷ କରିବା ଆମ ବାଇରେ। ଏ ଦେଖ, ମୋ ଭାଇ କରିଛି। ସେ ଗାଁ ରହୁଛି ବୋଲି ତାର ଚାଷବାସ ବି କରିକି, ଆରେ ବର୍ଷ ସାରା ଚାଷ କରିକି ଖାଇବ ନା। ନିଜ ପାଇଁ ତ ଖାଇବ ନା, ନିଜ ପେଟକୁ, ବିକ୍ରି କରିବା ଦରକାର ନାହିଁ, ଖାଲି ପେଟକୁ ତ ଖାଇବାକୁ ଜାଗା ଅଛି।